ଏଇ ଦେଖ ମୁଣ୍ଡରେ ସିନ୍ଦୁର ଲଗେଇ ତାପରେ କାନରେ ଝୁମକାଟିକୁ ଟଙ୍ଗେଇ ଦେଲି। ଝୁମକା ଯେତେ ବି ଭାରି ହଉନା କାହିଁକି ସହିକି ଭଲ ବି ଲାଗିବା ଦରକାର। ତାପରେ ମୁଁ ମୋର ଦୁଇଟି ଯାକ ଝୁମକାକୁ ଏମିତି ଭାବରେ ଟଙ୍ଗେଇ ଦେଇ ସୁନ୍ଦର ଭାବେ ଲିପଷ୍ଟିକ ଲଗେଇ ରେଡି ହେଇଗଲି। ବାହାରେ ବର୍ଷା ହଉଛି ଅସ୍ଥିର ମନ କି ଭିଡିଓ ଫଟୋ ନେଇ ନେଲି ପୁରା ଫାୟାର ଭଳି। ବର୍ଷା ଏମିତି ଧକ୍କା ଦେବ ବୋଲି ଜାଣିନଥିଲି। ମୁଁ ଥରେ ମୋର ପୁଣି ପୂର୍ବ ଅବସ୍ଥାକୁ ଫେରିଆସି ବର୍ଷା ଛାଡିବାର ଅପେକ୍ଷା କରି ଏପଟେ ଦେଖିଲାକୁ ଭୂମି ବି ଶୋଇଗଲାଣି। ବର୍ଷା ପାଖରେ ସ୍ୱାମୀ ଯାଇ ବୁନ୍ଦି ଲଡୁ ବେସନ ବରାଟି ନେଇ ଆସିଥିଲେ। ବେସନ ବରାଟିକୁ ପ୍ରଥମ ଥର ପାଇଁ ଖାଇଲି ଆଦୌ ଭଲ ଲାଗିଲାଣି କିନ୍ତୁ ଲଡୁ ଖାଇ ତ ପୁରା ମଜା ଆସିଗଲା। ଆମର ଏଇ ଅସ୍ଥିର ମନ ଅସ୍ଥିର ପ୍ରାଣକୁ ନେଇ ବର୍ଷା ଛାଡିଲାକୁ ଆମେ ସମସ୍ତେ ବାହାରି ପଡିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଗଣେଶ ପୂଜା ଯେତେ ଦିନ ଆମ ବୁଲାବୁଲି ଚାଲିଥିବ ବି ସେତେ ଦିନ। ସେଠି ଯାଇ ପ୍ରଥମେ ଦେଖିଲି ସୁନ୍ଦର ସୁନେଲି ମୂର୍ତ୍ତିଟିଏ। ତାପରେ ମୁଁ ଭିତରକୁ ପଶିଗଲି। ଏପଟେ ମାଉସୀ ତାଙ୍କର ଆଗରୁ ଆସିଥିଲେ ବୋଲି ବୋଉଙ୍କୁ ବର୍ଣ୍ଣନା କରୁଥିଲେ। ତାପରେ ଆଉ ଗୋଟେ ଜାଗାରେ ପହଞ୍ଚିଥିଲି। ସେଠି ଭୂମିର ଜିଦି ଥିଲା କି ଖାଲି କାଖରେ ହିଁ ରହିବ ତଳେ ଓହ୍ଲେଇବନି। ବାପ ଝିଅଙ୍କୁ ପଛରେ ଛାଡି ଦେଇ ମୋ ଆଗରେ ମାଡିଗଲି। କି ଭିଡ! ଭିଡ ଭିତରେ ପଶିଯାଇ ମୁଁ ଦେଖିଲି ଶିବଙ୍କର ମୂର୍ତ୍ତି ପାଖରେ ଟିକେ ଫଟୋ ନେଇନେଲି। ଆଉ ଦେଖିବ ପ୍ରୋଜେକ୍ଟର ଆଉ ବିଭିନ୍ନ ପ୍ରକାର କାରିଗରୀ ପୂର୍ଣ୍ଣ ସେଠି ସଜାସଜା ହେଇଥିଲା। ଗଣେଶଙ୍କର ଆଖି ଖୋଲା ଓ ବନ୍ଦ ହେବାର ଦୃଶ୍ୟ ମଧ୍ୟ ଦେଖିଲି। ମୁଁ ତ କେବେ ଦେଖିନଥିଲି। ଆପଣ ଦେଖିଛନ୍ତି କମେଣ୍ଟରେ ମତେ ନିଶ୍ଚିତ ଜଣାଇବେ। ଏପଟେ ମୁଁ ପ୍ରସାଦ ଆଣି ପାଉଥିଲି ସେପଟେ ଦେଖିଲା ପିଲାମାନଙ୍କର ବହୁତ ଗୁଡାଏ ଖେଳିବା ଜିନିଷ ଥିଲା। ଭୂମି ଖସରିବା ପାଇଁ ବସିଥିଲା ନ ପାରି ବାପାଙ୍କର ସାହାଯ୍ୟ ନେଇଥିଲା। ସେଇଠୁ ବାହାରିଲା ବେଳକୁ ଦିଦି ଆଉ ରାଜ ଦେଖା ହେଇଥିଲେ। ତାପରେ ଆମେ ପଳେଇ ଆସି ଆଉ ଗୋଟେ ଜାଗାରେ ସ୍ଵାଗତ କରିବା ପାଇଁ ସୁନେଲି ରଙ୍ଗର ବହୁତ ସାରା ମୂର୍ତ୍ତି ଦେଖିଲେ। ତାପରେ ଆମେ ଭିତରକୁ ପଶି ତିରୁପତି ଭଗବାନଙ୍କର ମୂର୍ତ୍ତି ଦେଖି ବୋଉଙ୍କୁ ଡାକି ଦେଖେଇ ଭିତରକୁ ଯାଇ ଦେଖେ ତ ପୂର୍ବରୁ ଦେଖିଥିବା ଠାକୁର ଏଇ ଠାକୁରଙ୍କ ଡିଜାଇନ ସମାନ ସାଜସଜ୍ଜା ଅଲଗା। ଆଉ ବିପରୀତ ଦିଗକୁ ଦୁଇଟି ହନୁମାନ ଉଡୁଛନ୍ତି। ତାପରେ ଆମେ ପଳେଇ ଆସି ତାପରେ ସେଠାରୁ ଆସି ସଜା ଯାଇଥିବା ରାସ୍ତାରେ ଯାଉଥିଲେ ଭୂମିର ପାଉଁଜିଟି ଖସି ପଡି ପାଉଁଜି ପାଇଲାକୁ ପାଉଁଜି ତାର ବୋଲି ନେଇଗଲା। ଭୂମିକୁ ତାର ପାଉଁଜି ମିଳିଲା ଭୂମି ପୁରା ଖୁସି ହେଇଗଲା।